ଡାକ୍ତରଖାନାରେ ବଳକା ରହିଛି ଖୁବ୍ କମ୍ ଅକ୍ସିଜେନ୍, ସରିଗଲେ ବଞ୍ଚିବେନି ରୋଗୀ। ଅକ୍ସିଜେନ୍ ଅଭାବକୁ ନେଇ କାନ୍ଦି ପକାଇଲେ ଡାକ୍ତର। ଏମିତି ଏକ ଭାବପ୍ରବଣ ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀର ଏକ ହସ୍ପିଟାଲରେ। କରୋନାର ଦ୍ୱିତୀୟ ଲହର ଏବେ ଦେଶରେ ତାଣ୍ଡବ ରଚିଥିବା ବେଳେ ବିଭିନ୍ନ ରାଜ୍ୟରେ ଆବଶ୍ୟକତାଠାରୁ ମହଜୁଦ ଥିବା କମ୍ ଅକ୍ସିଜେନ୍ ପାଲଟିଛି ଚିନ୍ତାର କାରଣ। ସଠିକ୍ ସମୟରେ ଅକ୍ସିଜେନ୍ ନ ମିଳିବାରୁ ଅନେକ ରୋଗୀ ଅକାଳ ମୃତ୍ୟୁରେ ପଡ଼ୁଥିବାର ଦୁଃଖଦ ଖବର ଆସୁଛି। ତେବେ ସବୁଠାରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି ରାଜଧାନୀ ଦିଲ୍ଲୀରେ। ଦିନକୁ ଦିନ ଅକ୍ସିଜେନ୍ର ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଚାହିଦା ତୁଳନାରେ ଯୋଗାଣ ସମ୍ଭବ ହୋଇପାରୁନି। ଏହା ଏବେ ବ୍ୟଥିତ କରିଛି ଜଣେ ଡାକ୍ତରଙ୍କୁ। To discharge the patient, whichever can be discharged. Whatever cylinders are there, we are trying to put them on the ICU beds, all those things, because ultimately they are supposed to contain and there could be accidents also. So, sir, by when you think that your oxygen stock will last? We were expecting, because now what we have done is, whatever volume of oxygen we are giving, we have tried to little tweak it so that it can last more. Hardly, if at all something is there, it may be 2 hours or something. Sir, how many patients you have? 110 patients on oxygen. How many people are on ventilators and ICU? There are about 12 patients which are on ventilator and BiPAP. There are 85 patients which are more than 5 liters per minute oxygen supplies. There are other people, they are also there. There are cancer patients, there are cardiac patients. And ultimately, it will be very, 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 very deplorable condition, very, very unfortunate condition. We probably, you see, we as a doctor, we as a hospital, we are supposed to give life. If we cannot give them oxygen even, what is the situation? The patient comes to, the patient will die. ଡାକ୍ତର ଖାନାରେ ଅକ୍ସିଜେନ ଅଭାବକୁ ନେଇ ଦୁଃଖ ଜଣାଇବା ବେଳେ କ୍ୟାମେରା ଆଗରେ କାନ୍ଦି ପକାଇଛନ୍ତି ଡାକ୍ତର। ଦିଲ୍ଲୀର ଶାନ୍ତି ମୁକୁନ୍ଦ ହସ୍ପିଟାଲର ସିଓ ଡାକ୍ତର ସୁନୀଲ ସାଗର ଅକ୍ସିଜେନ୍ ଅଭାବକୁ ନେଇ କହିଛନ୍ତି, ପରିସ୍ଥିତି ଅତି ଜଟିଳ, ଆମ ପାଖରେ ଖୁବ୍ କମ୍ ଅକ୍ସିଜେନ୍ ବାକି ରହିଛି, ସେତିକିରେ ମାତ୍ର 2 ଘଣ୍ଟା କାମ ଚଳେଇ ହେବ। ଯଦି ସେତିକି ସରିଯାଏ ଏବଂ ଖୁବ୍ ଶୀଘ୍ର ଅକ୍ସିଜେନ୍ ଯୋଗାଇ ନ ଦିଆଯାଏ ତାହେଲେ ବଞ୍ଚିବେନି ରୋଗୀ, ଏତିକି କହି ନିଜର କୋହ ସମ୍ଭରଣ କରିପାରିନଥିଲେ। ଦିଲ୍ଲୀରେ କରୋନା ପରିସ୍ଥିତି ଭୟଙ୍କର ହେବାରୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅନୁରୋଧ କ୍ରମେ ଜରୁରୀକାଳୀନ ଭିତ୍ତିରେ ସମସ୍ତ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଇବାର ସମସ୍ତ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ତଥାପି ଦିନକୁ ଦିନ ବଢ଼ି ଚାଲିଛି ଏହାର ଆବଶ୍ୟକତା। ଦିଲ୍ଲୀର ଆବଶ୍ୟକତା ପୂରଣ ପାଇଁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅକ୍ସିଜେନ୍ ଆବଶ୍ୟକତା ସଂକ୍ରାନ୍ତୀୟ ଏକ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।